रोल पाई मसला अच्छे ना ମାନେ କଣ କଣ ହଉଛି? ଏଇଟା ରୋଲ ହଉଛି, ଚାଉମିନ ହଉଛି, ପକୋଡ଼ା ହଉଛି, ସିଝା ଅଣ୍ଡା ହଉଛି, ଚିଲି ଚିକେନ ହଉଛି। ଆଚ୍ଛା, କୋଉ ଜାଗା? ଚନ୍ଦ୍ରଶେଖର କେୟାର ହସ୍ପିଟାଲ, ନ୍ୟୁ କେୟାର ହସ୍ପିଟାଲ। କେତେ ଟଙ୍କା କଣ ପ୍ରାଇସ କଣ ରହୁଛି? ଏଇଟା ସିଙ୍ଗଲ ଅଣ୍ଡା ଚିକେନଟା 50 ଟଙ୍କା, ଡବଲ ଅଣ୍ଡା ଚିକେନଟା 60 ଟଙ୍କା, ପକୋଡ଼ା ହାଫ ରହୁଛି 50 ଟଙ୍କା ରହୁଛି, ଅଣ୍ଡା ଚିକେନ ଗୁଡ଼ା 10 ଟଙ୍କା ରହୁଛି, ଚିଲି ଚିକେନ ହାଫ 80 ଟଙ୍କା ରହୁଛି। କେତେ ଦିନର ଦୋକାନ କଣ? ଏହା 4.5-5 ବର୍ଷ ହେଇଗଲାଣି। ଏଠି କେୟାର ହସ୍ପିଟାଲ ପାଖରେ? ଆଜ୍ଞା ଆଜ୍ଞା। ହେଲା କେୟାର ହସ୍ପିଟାଲ ପାଖରେ ପକୋଡ଼ା ପକୋଡ଼ା ପ୍ରସ୍ତୁତି। କିମା 5 କିଲୋ, 10 କିଲୋ ଚିକେନ ପକୋଡ଼ା ପାଇଁ ଖାଲି 10 କିଲୋ ପକୋଡ଼ା 10 କିଲୋ କିମା 5 କିଲୋ। ଆଚ୍ଛା, ପକୋଡ଼ା ପାଇଁ ରେଡ଼ି ହେଇଗଲା? ହଁ, ପକୋଡ଼ା ରେଡ଼ି।
ସିଙ୍ଗଲଟା 50 ଡବଲ 60 ହେଲୋ ଯୋଗା ଖାଇବୁ ନା ଦୁଇ ହାପ୍ତ Yeah.